ପ୍ରଭାତ ପିଲାମାନେ ପିଲାମାନେ ତମେମାନେ ଭଲ ଅଛ ମୁଁ ଭଲ ଅଛି ଆଜି ଆମେ କ୍ଲାସ ଆରମ୍ଭ କରିବା କୋଉ କ୍ଲାସ ଆରମ୍ଭ କରିବା ଗଣିତ କ୍ଲାସ ଗଣିତ ଏ କାଳା ଅଂଶ ହଉଛି ନା ସତେଇଶ ତାହେଲେ ପିଲା ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା ତା ସମସ୍ତେ ଠିଆ ହେଇଯିବା ସମସ୍ତେ ହାତ ଯୋଡ଼ିବା ଆଖି ବୁଝିବା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ ତମେବ ସର୍ବଂ ମମ ଦେବ ଦେବ ତମେବ ସର୍ବଂ ମମ ଦେବ ଦେବ ଏବେ ଯୋଉ ଠିଆ ହେଇଛ ସେଇଠି ଓରାଲ କ୍ଲାସ କରିବା ଓରାଲ କ୍ଲାସ ଆମର ଅଭ୍ୟାସ କରୁଛ ଭେରି ଗୁଡ୍ ତାହେଲେ ଆକାର ଭାତ ଦେବା ଡେଇଁବା ଜୋର ଜୋର ଡେଇଁବା ତାପରେ ଟିକେ ଦୌଡ଼ିବା ଦୌଡ଼ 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 ଦୌଡ଼ିବା ଟିକେ ତାଳି ମାରିଦେବା ପାଣି ପିଇଦେବା ଶୋଇପଡ଼ିବା ଅଳସ ମାଗିବା ବଢିଆ ପିଲା ସୁନା ପିଲା ଆଚ୍ଛା ପିଲେ ତମ ମୁଣ୍ଡ କାହିଁକି ଦେଖେଇଲ ତମ ଦାନ୍ତ ତମ କାନ ତମ ନାକ କାଇଁ ଆଖି କାଇଁ ଭେରି ଗୁଡ୍ ତମ ବେକ କାଇଁ ପିଲେ ତାଙ୍କ ଦାନ୍ତ କାହିଁକି ଦେଖେଇଲ ତମ ଜିଭ କାଇଁ ଦେବା ବଢିଆ ପିଲା ଆଚ୍ଛା ତମ ଛାତି କାଇଁ ପେଟ ପିଠି କାଇଁ ତମ ଗୋଡ କାଇଁ ପିଲେ ବଢିଆ ପିଲା ଆଚ୍ଛା ତମ ଆଙ୍ଗୁଠି କାଇଁ ବସିଗଲ ଦେଖିବା ଠିଆ ହେଲ ପୁଣି ଥରେ ବସିଯିବା ଠିଆ ହେବା ଆଚ୍ଛା ପିଲେ କହିଲ ତମ ନାଁ କଣ ବାପା ମାଙ୍କ ନାଁ କଣ ବାପାଙ୍କ ନାଁ ମାଙ୍କ ନାଁ କଣ ଟିକେ କହିଦେଲ ଦେଖିବା ସୁନା ପିଲା ଆଚ୍ଛା ତମ ଭାଇ ନାଁ କଣ ଭଉଣୀ ନା ଆଚ୍ଛା ତମ ଗାଁ ନାଁ କଣ ଟିକେ କହିଲ ଆଚ୍ଛା କହିଲ ତମ ଜେଜେ ମାଙ୍କ ନାଁ କଣ ଆଚ୍ଛା କହିଲ ସ୍କୁଲ ନାଁ ସରସ୍ୱତୀ ଶିଶୁ ମନ୍ଦିର ବେଡ଼କାର ଆଚ୍ଛା ଆମ ବଡ ପୁତିଙ୍କ ନାଁ ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ ତମ ଗଣିତ କୋଉ ଗୁରୁ ମା ପଢେଇବେ ପଢଉଛନ୍ତି ଆଚ୍ଛା ଆମ ସ୍କୁଲଟି କୋଉଠି ଉପସ୍ଥିତ ଆଚ୍ଛା ପିଲେ ଆମ ଜିଲ୍ଲା ନାଁ କଣ କହିଲ ଟିକେ ତାହେଲେ ଏଗୁଡା ସବୁ ଘରେ ପଢି ମନେ ରଖିବ ହେଲା ତମକୁ ଏଥର ବସିଯା ତମକୁ ସବୁ ଗପ କହିଥିଲେ ପିତୃଭକ୍ତି ମଧୁସୂଦନ ସବୁ ମନେ ରଖିଛ ନାନା କହିଛନ୍ତି ମନେ ରଖିଛ ମା ଥରେ କହୁଛି ମନେ ରଖ ପିଲେ ଆମର ଓଡ଼ିଶାର ଜଣେ କବି ଥିଲେ ତାଙ୍କ ନାଁ ଥିଲା ମଧୁସୂଦନ ରାଓ ପିଲାଙ୍କ ବର୍ଣ୍ଣବୋଧ ନାମରେ ପଢ଼ିଲେ କି ସେ ଆମର କଣ ହେଇଥିଲେ ନମସ୍କାର ହେଇଥିଲେ ମଧୁସୂଦନଙ୍କ କୋଉଠି ଜନ୍ମଗ୍ରହଣ କରିଥିଲେ ପିଲେ ନା ପୁରୀ ସହରରେ ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥୀ ରାଓ ମାଙ୍କ ନାଁ ଥିଲା ଅମ୍ବିକା ସେ ପିଲାଟି ଦିନରୁ ତାଙ୍କ ମାଙ୍କୁ କଣ କରିଥିଲେ ହରେଇଥିଲେ ପିତାଙ୍କ ଠାରେ ତାଙ୍କର ସବୁବେଳେ କଣ ଥିଲା ମନ ରହୁଥିଲା ତାଙ୍କ ଘରେ ତାଙ୍କ ସବୁବେଳେ ମନ ରହୁଥିଲା ସେ ସବୁବେଳେ ପିତୃଭକ୍ତ ଥିଲେ
ପିତାଙ୍କ ସେବା କରିବାକୁ ସେ ସର୍ବଦା ବ୍ୟାକୁଳ ହୋଇଥିଲେ। ପିତା ଭାଗୀରଥୀ ପୁରୀରେ ରହୁଥାନ୍ତି। ମଧୁସୂଦନ ପ୍ରାୟ ସମୟରେ ପୁରୀ ଆସନ୍ତି। ପିତାଙ୍କୁ ଦେଖି ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। ଦିନେ କ'ଣ ହେଇଛି, ଭାଗୀରଥୀ ଶୋଇବା ସମୟରେ ପାଦରେ ବହୁତ କଷ୍ଟ ଅନୁଭବ କଲେ। ସିଏ ସେଠୁ ମଧୁସୂଦନ ପିତାଙ୍କ ପାଖରେ ଥିଲେ। ସେ କିଛି ତେଲ ଆଣିଲେ, ପିତାଙ୍କ ପାଦରେ ତେଲ ଲଗାଇ ମାଲିସ କଲେ। ଗୃହର ଜଣେ ସେବକ ତେଲ ଘଷିବା କରିବାରୁ ସେ ମନା କଲେ, କହିଲେ ନାହିଁ ମୁଁ ପିତାଙ୍କ ପାଦରେ ତେଲ ଘଷିବି। ମଧୁସୂଦନ ନିଜ ହାତରେ ତେଲ ମାଲିସ ଲଗାଇ ମାଲିସ କରି ପିତାଙ୍କୁ ଭଲ ଲାଗିଲା। ଯେତେବେଳେ ସେ ପିତାଙ୍କ ଗୋଡ଼ରେ ମାଲିସ କଲେ ତାଙ୍କ ପିତାଙ୍କୁ ବହୁତ ଭଲ ଲାଗିଲା, ତାଙ୍କ ପାଦ ଅସ୍ତ ଦୂର ହେଲା। ଏଇ ସମୟରେ କ'ଣ ହେଇଛି ନା, ପିତାଙ୍କର ନିଦ ଭାଙ୍ଗିଗଲା। ପୁତ୍ରକୁ ତେଲ ଘଷିବା ଦେଖି ସେ ବହୁତ ଖୁସି ହେଲେ। ବୃଦ୍ଧ ପିତାଙ୍କର ସେବା କରିଥିବାରୁ ପୁତ୍ର ନିଜକୁ ଧନ୍ୟ ମନେ କଲେ। ମଧୁସୂଦନ ମନ ବୃଦ୍ଧ ପିତାଙ୍କ ଠାରେ ରହିଥାଏ, କାହିଁକି ନା ଛୋଟବେଳୁ ଗାଁକୁ ଫେରିଲେ, ସବୁବେଳେ ସେ ପିତାଙ୍କ ଚିନ୍ତା କରନ୍ତି। ସେ ଅନୁଭବ କରୁଥିଲେ ଯାହା କିଛି ଆଜି ମୁଁ ଉନ୍ନତି କରିଛି କେବଳ ମୋ ପିତାଙ୍କ ଆଶୀର୍ବାଦରୁ। ସେ ପିତୃଭକ୍ତ କବି ତାଙ୍କ ମଣିମାଳା ନାମକ ଏକ କବିତାରେ ଲେଖିଥିଲେ, ପିତା ମାତା ଗୁରୁଜନ ଦେବତା ସମାନ, ତାକୁ ଭକ୍ତି ଘରେ ସେ ବି ହେବି ସନ୍ତାନ। ହେଲେ ତାହେଲେ ପିଲେ ଏ ଗପଟିରୁ ଆମେ କ'ଣ ଶିଖିଲେ ନା, ସବୁବେଳେ ମନେ ରଖିବ ପିତା ମାତାଙ୍କ କଥା ମାନିବା, ତାଙ୍କୁ ଆଗ ଭକ୍ତି କରିବା, ତାଙ୍କ ସେବା କରିବା। ହେଲେ ଏଗୁଡ଼ା ସବୁ ଆଗ ଆମେ ଠାକୁର ପୂଜା ନ କରୁ, କିନ୍ତୁ ଆଗ ପିତା ମାତାଙ୍କ ସେବା କରିବା, ତାଙ୍କ କଥା ମାନିବା, ସିଏ ଯାହା କହିବେ ତାଙ୍କ ଆଶୀର୍ବାଦ ଆମ ପାଇଁ ସବୁବେଳେ ଶୁଭକାମନା ହେଇକି ରହିବ। ହେଲେ ତାହେଲେ ଏ ଗପଟିକୁ ସବୁବେଳେ ମନେ ପଡ଼ି ମନେ ରଖିବ। ତାହେଲେ ପିଲେ ଏବେ ପଢା ଆରମ୍ଭ କରିବା, ସେଇଟା ପୂଜା ବାହାର କରିବେ ପିଲେ, ସେଇଟା ପୂଜା ବାହାର କର ସମସ୍ତେ। ତମକୁ ଅକ୍ଷରରେ ମୁଁ ଶିଖେଇଥିଲି କୋଉ ଯାଏ, ତିରିଶ ଯାଏ ମୁଁ ଅକ୍ଷରରେ ଶିଖେଇଥିଲି। ସଂଖ୍ୟାରେ ମୁଁ ଚାଳିଶ ଯାଏ ଶିଖେଇ ସାରିଲି, କିନ୍ତୁ ମୁଁ ଅକ୍ଷରରେ କୋଉ ଯାଏ ଶିଖେଇଛି ନା, ତିରିଶ ଯାଏ ମୁଁ ସେ ଅକ୍ଷରରେ ଶିଖେଇଛି। ଆଜି ଆମେ ଅକ୍ଷରରେ ଲେଖିବା କ'ଣ ନା, ଏକ ତିରିଶ। ତାହେଲେ ଲେଖ ପିଲେ, ଲେଖ ଅକ୍ଷରରେ ଲେଖ। ହେଲା, ସଂଖ୍ୟାରେ ଆମେ ଜାଣିଛୁ, ତାକୁ ଆମେ ଅକ୍ଷରରେ ଲେଖିବା। ପଇଁତିରିଶ
एक देखा तीन दशा एक एक त्रिश रु एक चालीस पर्यंत केमती अपने एक तिरिशी एगुरा सब चालीस पृष्ठा अच्छी चालीस आपको पढ़ी सब मन रखे लिखि दिग समस्त लिखिदेव लिखिदेल पृष्ठा चालीस पढ़ी मन रख जो पाठ टी लिखुच भल पेनसिल व्यवहार कर भल सुंदर सुंदर हैंडराइटिंग लिखे पिले मु रही आर क्लास देखा हाँ।